ଆଜି ଆମ ରାଜ୍ୟ ଓଡ଼ିଶାରେ ଏକ ଦୁଃଖଦାୟକ ଘଟଣା ଘଟିଯାଇଛି। ଜଣେ ଜଣେ ସାହସିକ, ନିର୍ଭୀକ, ବାତ୍ୟା, ବନ୍ୟା, ମାଓବାଦୀଙ୍କ କଥା ଉଠିନେ ଯେ ଆଗଭର ହେଉଥିଲେ, ସେ ଆଉ କେହି ନୁହଁ, ଆମ କେନ୍ଦୁଝର ମାଟିର ଯୋଗ୍ୟ ସନ୍ତାନ। ଆଜି କେନ୍ଦୁଝର ଜିଲ୍ଲା ନୁହଁ, ସାରା ଓଡ଼ିଶା ଯାହାଙ୍କୁ ମନେ ପକାଉଛି, ଯାହାଙ୍କ କାର୍ଯ୍ୟକୁ ପ୍ରଶଂସା କରୁଛି, ସମସ୍ତଙ୍କ ମନରେ ଆଜି ଏକ ଦୁଃଖ। 3 ଦିନ ଧରି ଯେଉଁ ଦୁଃଖ, ଶୋକର ଛାୟା ସାରା ଓଡ଼ିଶା ରାଜ୍ୟରେ ଖେଳିଯାଇଛି, ସେ ହେଉଛନ୍ତି ଆମ ଜିଲ୍ଲାର ପୁଅ, ଏ ଜିଲ୍ଲାର ଯୋଗ୍ୟତମ ସନ୍ତାନ ଅରିନ୍ଦମ ଦାସ। ସେ ତାଙ୍କର ସାହସ ଏବଂ ତାଙ୍କ ନିର୍ଭୀକ କଥା ସାରା ରାଜ୍ୟରେ ଆଜି ଆଲୋଚନା ଏବଂ ଆବାଳ ବୃଦ୍ଧ ବନିତା ଦୁଃଖର ଛାୟା ଖେଳିଯାଇଛି। ସେଥିପାଇଁ ଆଜି ବାରିଗାଁ ମା ଧନେଇ ସେବା ସଂଘ ପକ୍ଷରୁ ଏକ ନୀରବ ପ୍ରାର୍ଥନା, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏକ ନୀରବ ପ୍ରାର୍ଥନା ଅନୁଷ୍ଠିତ ହେଉଛି। ପରିଚୟ। ନାରାୟଣ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଘର ବାରିଗାଁ। ଧନେଇ ସେବା ସଂଘର ଉପଦେଷ୍ଟା, ଆର୍ମ ପୋଲିସ ସମିତିର ଘସିପୁରା ଥାନାର ସଭ୍ୟ, ମେଡ଼ିକାଲ ରୋଗୀ କଲ୍ୟାଣ ସମିତିର ସଭ୍ୟ ଆଉ ଲୋକେଶ୍ୱର ମନ୍ଦିର ପରିଚାଳନା କମିଟିର ସଭାପତି। କୁହନ୍ତୁ। ହୁଁ ହୁଁ ଗତ 2 ଦିନ ତଳେ କେଉଁଝର ଜିଲ୍ଲା ପାଇଁ ଏକ ଦୁଃଖଦ ଘଟଣା ଘଟିଥିଲା। ଏଇ ଦୁଃଖଦ ଘଟଣା ଏତେ ମର୍ମନ୍ତୁଦ ଥିଲା ଯେ ସମଗ୍ର କେଉଁଝର ଜିଲ୍ଲାକୁ ଦୋହଲେଇ ଦେଇଥିଲା। ବୈତରଣୀ ନଦୀରେ ଗୋଟିଏ ହାତୀକୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍ ସହିତ ଆମ କେଉଁଝର ଜିଲ୍ଲାର ଜଣେ ସାମ୍ବାଦିକ, ଯିଏକି ଅରିନ୍ଦମ ଦାସ, ପାଟଣା ବ୍ଲକରେ ରାଇକଳାରେ ତାଙ୍କର ଘର, ସେ ସାଥିରେ ଯାଇଥିଲେ। ଦୁର୍ଭାଗ୍ୟ ଏମିତି ହେଲା ଯେ ଲାଇଫ୍ ବୋଟ୍ ଥିଲେ ବି ସୁଦ୍ଧା ଓଡ୍ରାଫ୍ ଟିମ୍, ଓଡ୍ରାଫ୍ ବୋଟ୍ ନଦୀରେ ଓଲଟି ପଡ଼ିଲା। 2 ଜଣ ଭାସିଗଲେ ଏବଂ ଉଦ୍ଧାର ହେଲା ବେଳକୁ ଆମ କେଉଁଝର ଜିଲ୍ଲାର ସାମ୍ବାଦିକ ଅରିନ୍ଦମ ଦାସ ସେ ମୃତ୍ୟୁବରଣ କରିସାରିଥିଲେ। ସେତେବେଳକୁ ଡ୍ରାଇଭରର ପତ୍ତା ମିଳିନଥିଲା। ଏହି ଖବର ପ୍ରସାରିତ ହେବା ପରେ ସମଗ୍ର କେଉଁଝର ଜିଲ୍ଲା ସ୍ତବ୍ଧ ହୋଇଯାଇଥିଲା। ଏମିତି ଗୋଟାଏ ଅହେତୁକ ଘଟଣା ଘଟିବ ବୋଲି କେହି ବି ଆଶା କରିନଥିଲେ। ଯୁବ ସାମ୍ବାଦିକ, ସେ ବହୁତ ଲୋକପ୍ରିୟ ଥିଲେ, ଜଣାଶୁଣା ଥିଲେ, ପରିଚିତ ଥିଲେ, ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ। ପାଟଣା ବ୍ଲକର ରାଇକଳା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ରାତି 3ଟା ବେଳେ ଯେତେବେଳେ ତାଙ୍କର ଶବ ଆସି ଏଇ ଗ୍ରାମରେ ପହଞ୍ଚିଲା, ଗାଁ କାନ୍ଦ ବୋବାଳିରେ ଫାଟି ଉଠିଥିଲା। ତାଙ୍କୁ ଶେଷ ସମ୍ମାନ ପ୍ରଦର୍ଶନ କରିବା ନିମିତ୍ତ ପାଟଣା ବ୍ଲକର ଏମ୍ଏଲ୍ଏ ମହୋଦୟ, ଘସିପୁରା ବ୍ଲକର ଏମ୍ଏଲ୍ ମହୋଦୟ ଏବଂ ପାଟଣା ବ୍ଲକର ଚେୟାରମ୍ୟାନ୍, ପୂର୍ବତନ ଚେୟାରମ୍ୟାନ୍, ବିଜେପି ନେତା, ଅନ୍ୟ ସଂଗଠନର କର୍ମକର୍ତ୍ତାମାନେ ବହୁଳ ସଂଖ୍ୟାରେ ଯୋଗ ଦେଇ ତାଙ୍କର ଶେଷ ଦର୍ଶନ କରାଯାଇଥିଲେ। ଗ୍ରାମ ପରିକ୍ରମା କରି କରାଯାଇ ତାଙ୍କୁ ବୈତରଣୀ ନଦୀ କୂଳକୁ ନିଆଯାଇଥିଲା। ନଦୀ କୂଳରେ ତାଙ୍କର ଶେଷ କୃତ୍ୟ ସମ୍ପନ୍ନ ହୋଇଥିଲା। କାନ୍ଦ ବୋବାଳିରେ, ଆଖି ଲୁହ ଛଳରେ ସମସ୍ତେ ଶେଷ ସମ୍ମାନ ପ୍ରଦର୍ଶନ କରିଥିଲେ। ସେ ପାଟଣା ବ୍ଲକର ଡିଏନ୍ ହାଇସ୍କୁଲର ଛାତ୍ର ଥିଲେ। ଆମ କେଉଁଝର ଜିଲ୍ଲାର ଡିଡି କଲେଜର ବିକମ୍ ପାସ୍ କରିବା ସାରିବା ପରେ ସେ ସାମ୍ବାଦିକତାକୁ ନିଜ ଜୀବନର ବୃତ୍ତି ଭାବେ ଗ୍ରହଣ କରିଥିଲେ। କେଉଁଝର ଡିଡି କଲେଜର ସଭାପତି ଥିଲେ, ଜଣେ ଉତ୍ତମ ସଂଗଠକ ଥିଲେ। ତେଣୁ ସବୁଠି ପ୍ରିୟପାତ୍ର ଥିଲେ। ଖୁବ୍ ପରିବାରରେ ସ୍ତ୍ରୀ ଏବଂ ଅଳ୍ପ 2 ବର୍ଷ 6 ମାସର ଶିଶୁପୁତ୍ର। ସମ୍ପୂର୍ଣ୍ଣ ରୂପେ ପରିବାରଟି ବେସାହାରା ହେଇଯାଇଛି। ସେଥିପାଇଁ ସେଇ ସ୍ଥାନରେ ଏକ ସଭା ଅନୁଷ୍ଠାନ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଓଡ଼ିଶା ସରକାର ମହୋଦୟଙ୍କୁ 1 କୋଟି ଟଙ୍କାର ସାହାଯ୍ୟ ଯୋଗାଇ ଦେବାକୁ ନିବେଦନ କରାଯାଇଥିଲା। ଏହି ଖବର ପ୍ରସାରିତ ହେବା ପରେ ସମୁଦାୟ ସାମ୍ବାଦିକ ସଂଗଠନ ମଧ୍ୟ ଦୁଃଖ ପ୍ରକାଶ କରିଥିଲା, ଦୁଃଖରେ ସ୍ତମ୍ଭୀଭୂତ ହୋଇଯାଇଥିଲେ ଏବଂ ସଂଗଠନ ତରଫରୁ ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବା ପାଇଁ ଘୋଷଣା କରାଯାଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ ଏଇଠି ଯେ ଗୋଟେ ହାତୀ ଛୁଆକୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍ ସାଙ୍ଗରେ ସାମ୍ବାଦିକ ଜଣକୁ ନିଆଯିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଥିପାଇଁ ବୋଧହୁଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଧୀରେ ଧୀରେ ହାତୀମାନଙ୍କର ସଂଖ୍ୟା ଆହୁରି ବଢ଼ିବ ଏବଂ ସେମାନେ ଏଇଭଳି ବିପଦ ଆପଦରେ ପଡ଼ିବେ ଏବଂ ସରକାରଙ୍କର ଏଇ ହାତୀମାନଙ୍କୁ ବିପଦ ଆପଦରୁ ରକ୍ଷା କରିବା ପାଇଁ ପ୍ରଚୁର ଅର୍ଥ ଶ୍ରାଦ୍ଧ ହେବ। କିନ୍ତୁ ଏ ଦିଗରେ ଲକ୍ଷ୍ୟ କଲେ ଦେଖାଯାଏ ଯେ ହଜାର ହଜାର ସଂଖ୍ୟାରେ ଲୋକମାନେ ରୁଗ୍ଣ ଅବସ୍ଥାରେ ଥାଇ, ଦୁରାବସ୍ଥାରେ ଥାଇ ଜୀବନ ନଷ୍ଟ ହେଇଯାଉଛି। ଗାଁ ଗଣ୍ଡାକୁ ରାସ୍ତା ନାହିଁ, ସ୍ୱାସ୍ଥ୍ୟ ସୁବିଧା ଲୋକମାନେ ପାଇପାରୁନାହାନ୍ତି। ତେଣୁ ଏଇ ଦୃଷ୍ଟିକୋଣରୁ ବିଚାର କଲେ ଯେ ଏହା କେତେ ଦୂର ଯଥାର୍ଥ, ତାହା ସମୟ କହିବ। ଜୟ ନମସ୍କାର। ବନ୍ଦେ ଉତ୍କଳ ଜନନୀ।